ନୂଆ ଫୌଜଦାରୀ ଆଇନ ନୂଆ ଫୌଜଦାରୀ ଆଇନକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଭାରତରେ ନୂଆ ଫୌଜଦାରୀ ଆଇନ ଗତ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ନିମନ୍ତେ ପ୍ରତ୍ୟେକ ଥାନା ଅନ୍ତର୍ଗତ ଇଲାକାରେ ଥାନାଗୁଡ଼ିକ ପକ୍ଷରୁ ଜନସାଧାରଣଙ୍କୁ ଏ ବାବଦରେ ସଚେତନ କରାଯାଉଛି। ଆଇପିସି ବଦଳରେ ଏଥର ନୂଆ ଆଇନ ଭାବେ ଭାରତୀୟ ନ୍ୟାୟ ସଂହିତା VNS କାର୍ଯ୍ୟକାରୀ ହୋଇଛି। ଭାରତୀୟ ଅପରାଧ ନ୍ୟାୟ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଛି। ନୂଆ ଆଇନରେ ଅଛି ଜିରୋ FIR ବ୍ୟବସ୍ଥା। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗକୁ ଥାନାକୁ ଆସିବାକୁ ପଡ଼ିବନି। ନାବାଳିକା ବଳାତ୍କାରୀଙ୍କୁ ମିଳିବ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ। ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନକୁ ଦିଆଯିବ ଅଗ୍ରାଧିକାର। ଅନଲାଇନ୍ ମାଧ୍ୟମରେ ଅଭିଯୋଗ। ଯେକୌଣସି ଥାନାରେ ଅଭିଯୋଗକାରୀ ଦାଖଲ କରିପାରିବେ ତାଙ୍କର FIR। ତଦନ୍ତ ଓ ପ୍ରମାଣ ସଂଗ୍ରହରେ ଭିଡ଼ିଓଗ୍ରାଫି କରାଯିବ। ମହିଳା ଶିଶୁଙ୍କ ବିରୁଦ୍ଧରେ ହେଉଥିବା ଅପରାଧର ତଦନ୍ତ 2 ମାସ ଭିତରେ ସାରିବାକୁ ହେବ। 90 ଦିନ ଭିତରେ ପୀଡ଼ିତାଙ୍କୁ ମାମଲା ଅଗ୍ରଗତି ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ଏମିତି ଅନେକ ସୁବିଧା ଏହି ଆଇନରେ ରହିଥିବା ଜଣାପଡ଼ିଛି। ଏହି ବିଷୟରେ ଲୋକଙ୍କୁ ସଚେତନ କରିବା ନିମନ୍ତେ ରାଉରକେଲାର ଟାଙ୍ଗରପାଲି ଥାନା କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ରାମେଶ୍ୱର ସିଂ ଯୋଗଦେଇ ନୂତନ ଆଇନ VNS ଭାରତୀୟ ନ୍ୟାୟ ସଂହିତା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିବା ବେଳେ ଥାନାର SI ଋଷଭ କୁମାର ପଣ୍ଡା ଭାରତୀୟ ନ୍ୟାୟ ସଂହିତା ଜନସାଧାରଣଙ୍କୁ ନ୍ୟାୟ ଦେବାରେ କିପରି ସହାୟତା ହେବ ସେ ବିଷୟରେ ବର୍ଣ୍ଣନା କରିଥିଲେ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।